ନମସ୍କାର, ପିଙ୍କ୍ ଆଣ୍ଡ ସ୍ମାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରତିବର୍ଷ 14 ଫେବୃଆରୀରେ ଭାଲେଣ୍ଟାଇନ୍ ଡେ ପାଳନ କରାଯାଏ, ମାନେ ପ୍ରେମର ଦିବସ ପାଳନ କରାଯାଏ। ପ୍ରେମୀ ଯୁଗଳଙ୍କ ପାଇଁ ଏହି ଦିନ ବହୁତ ଖାସ୍ ହୋଇଥାଏ। ପ୍ରେମୀ ଯୁଗଳ ଏହି ଦିନକୁ ଉପହାର ସହ ବହୁତ ଦିନରୁ ଅପେକ୍ଷା କରିଥାନ୍ତି। ଏହି ଦିନରେ ମନର ଭାବନାକୁ ପ୍ରକାଶ କରାଯାଏ ଓ ପ୍ରେମିକ ପ୍ରେମିକା ପରସ୍ପର ସାମ୍ନାରେ ପ୍ରେମ ନିବେଦନ କରିଥାନ୍ତି, ମାନେ ଦୁହେଁ ଦୁହିଁଙ୍କୁ ପ୍ରପୋଜ୍ କରିଥାନ୍ତି। ଏହି ଦିନକୁ ସ୍ମରଣୀୟ କରିବା ପାଇଁ ଏହାକୁ ଅନେକ ପ୍ରେମୀ ଯୁଗଳ ଭିନ୍ନ ଭିନ୍ନ ଉପାୟରେ ପାଳନ କରିଥାନ୍ତି। ଖାଲି ଯେ ପ୍ରେମୀ ଯୁଗଳ ତାହା ନୁହେଁ, ସ୍ୱାମୀ ସ୍ତ୍ରୀ ମାନେ ହଜବେଣ୍ଡ ୱାଇଫ୍ ମଧ୍ୟ ଏହାକୁ ବହୁତ ଧୁମଧାମରେ ପାଳନ କରିଥାନ୍ତି। ଅନେକ ସେମାନଙ୍କ ପାର୍ଟନରଙ୍କୁ ଭିନ୍ନ ଭିନ୍ନ ଉପହାର ମଧ୍ୟ ଦେଇଥାନ୍ତି। କିନ୍ତୁ ବେଳେବେଳେ ଜଣାତରେ ହେଉ ଅବା ଅଜଣାତରେ ହେଉ, ଏମିତି ଅନେକ ଉପହାର ଦେଇଥାନ୍ତି ଯାହା ବାସ୍ତୁଶାସ୍ତ୍ର ଅନୁଯାୟୀ ଶୁଭ ହୋଇନଥାଏ। କୁହାଯାଏ ଯେ ଏହିପରି ପରିସ୍ଥିତିରେ ଯଦି ଆପଣ ମଧ୍ୟ ଏହି ଭାଲେଣ୍ଟାଇନ୍ ଡେକୁ ପାଳନ କରିବାକୁ ଚାହୁଁଛନ୍ତି, ନିଜ ସାଥୀଙ୍କୁ କିଛି ଉପହାର ଦେବାକୁ ଚାହାନ୍ତି, ତେବେ ସର୍ବପ୍ରଥମେ ବାସ୍ତୁର ନିୟମ ଜାଣନ୍ତୁ। ଆସନ୍ତୁ ଏବେ ଜାଣିବା ବାସ୍ତୁ ନିୟମ ଅନୁଯାୟୀ ନିଜ ସାଥୀଙ୍କୁ କେଉଁ ଉପହାର ଦେବା ଉଚିତ ନୁହେଁ। ପ୍ରଥମରେ ହେଉଛି ରୁମାଲ ଏବଂ କଲମ। ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ରୁମାଲ ଏବଂ କଲମକୁ କଦାପି ଉପହାର ରୂପେ ଦିଆଯିବା ଉଚିତ ନୁହେଁ। ଯଦି ତୁମେ ତୁମର କାମ ସହିତ ଜଡ଼ିତ କୌଣସି ଆଇଟମ୍ ଉପହାର ଦିଅ, ତୁମ ବ୍ୟବସାୟରେ କ୍ଷତି ସହିବାକୁ ପଡ଼ିପାରେ। ଏହା ବ୍ୟତୀତ ସମ୍ପର୍କରେ ତିକ୍ତତା ମଧ୍ୟ ସୃଷ୍ଟି ହୋଇଥାଏ। ତେଣୁକରି କଲମ ଏବଂ ରୁମାଲ କେବେ ବି ଆପଣଙ୍କ ସାଥୀକୁ ବା ପାର୍ଟନରକୁ ଉପହାର ରୂପେ ଦିଅନ୍ତୁ ନାହିଁ। ଦ୍ୱିତୀୟରେ କଳା ପୋଷାକ। ହିନ୍ଦୁ ଧର୍ମରେ କଳା ରଙ୍ଗ ଶୁଭ ବୋଲି ବିବେଚନା କରାଯାଏ ନାହିଁ। ତେଣୁ ଏହାକୁ, ସରି, କାହାକୁ କଳା ପୋଷାକ ଉପହାର ରୂପେ ଦେବା ଉଚିତ ନୁହେଁ। ଯଦି କେହି ଆପଣଙ୍କୁ ଏହି ରଙ୍ଗର ପୋଷାକ ଉପହାର ଦେଇଛନ୍ତି, ତେବେ ଏହା ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ଅନ୍ୟ ଯେକୌଣସି ରଙ୍ଗ ଆପଣ ଆପଣଙ୍କ ସାଥୀକୁ ବା ଆପଣଙ୍କ ପାର୍ଟନରକୁ ଶାଢ଼ୀ ହେଉ ବା ଡ୍ରେସ୍ ହେଉ, ଆପଣ ଉପହାର ରୂପେ ଦେଇପାରନ୍ତି, କିଛି ବି ଅସୁବିଧା ନାହିଁ। ତୃତୀୟରେ ହେଉଛି ଜୋତା ବା ଚପଲ। ଭୁଲରେ ଆପଣ ଆପଣଙ୍କ ସାଥୀଙ୍କୁ ଜୋତା ଉପହାର ଦିଅନ୍ତୁ ନାହିଁ। ବାସ୍ତୁଶାସ୍ତ୍ରୀଙ୍କ କହିବା ଅନୁଯାୟୀ ଜୋତା ଅଲଗା ହେବାର ପ୍ରତୀକ ବୋଲି କୁହାଯାଏ। ଏପରି ପରିସ୍ଥିତିରେ ଆପଣଙ୍କୁ ଜୋତା ଉପହାର ଦେଇ ଅଲଗା ହେବାକୁ ପଡ଼ିପାରେ। ତେଣୁକରି ଭୁଲରେ ବି ଆପଣ ଆପଣଙ୍କ ସାଥୀକୁ ବା ଆପଣଙ୍କ ପାର୍ଟନରକୁ ଜୋତା ବା ଚପଲ ଉପହାର ରୂପେ କଦାପି ଦିଅନ୍ତୁ ନାହିଁ। ଚତୁର୍ଥରେ ହେଉଛି ଘଣ୍ଟା। ପ୍ରାୟତଃ ଲୋକମାନେ ଘଣ୍ଟା ଉପହାରକୁ ଏକ ଭଲ ବିକଳ୍ପ ଭାବରେ ବିବେଚନା କରନ୍ତି। କିନ୍ତୁ ବାସ୍ତୁ ଅନୁଯାୟୀ ଘଣ୍ଟା ଉପହାର ଦେବା ଠିକ୍ ନୁହେଁ। ଏହା କରିବା ଦ୍ୱାରା ଜଣେ ବ୍ୟକ୍ତିଙ୍କ ଜୀବନରେ ଅଗ୍ରଗତି ବନ୍ଦ ହୋଇଯାଏ ବୋଲି କୁହାଯାଏ। ସେ ଆଗକୁ ବଢ଼ିପାରନ୍ତି ନାହିଁ। ତେଣୁକରି ଭୁଲରେ ବି ଘଣ୍ଟା ଆପଣ ଆପଣଙ୍କ ପାର୍ଟନରକୁ ପ୍ରେମର ଦିବସରେ କଦାପି ଦିଅନ୍ତୁ ନାହିଁ। ଏହିସବୁ ଉପହାର ପ୍ରେମର ଦିବସରେ କେବେ ବି ଦିଅନ୍ତୁ ନାହିଁ ଆପଣ ଆପଣଙ୍କ ସାଥୀକୁ। ନଚେତ୍ ଆପଣଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇପାରେ, ଆପଣଙ୍କୁ ଅଲଗା ହେବାକୁ ପଡ଼ିପାରେ। ଏହିସବୁ ନିୟମ ମାନି ଭାଲେଣ୍ଟାଇନ୍ ଡେ ପାଳନ କରନ୍ତୁ ବା ପ୍ରେମର ଦିବସ ପାଳନ କରନ୍ତୁ ଆଉ ଆପଣଙ୍କ ସାଥୀଙ୍କ ସହ ଆପଣ ଜୀବନ ସାରା ଖୁସିରେ ରୁହନ୍ତୁ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଭିଡ଼ିଓଟି, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ତା ସହିତ ଯଦି ମୋ ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହିଲି, ନମସ୍କାର। ମୋ ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।